ଗଛମୂଳ ଓ ମନ୍ଦିର ବୁଲି ବୁଲି ଯୋଗାଡ଼ କରନ୍ତି ବାସି ଫୁଲ। ତାକୁ ଶୁଖାଇ ଗ୍ରାଇଣ୍ଡରରେ ପେଷି ପ୍ରସ୍ତୁତ କରନ୍ତି ସୁଗନ୍ଧିତ ଚୂର୍ଣ୍ଣ। ତା ସହିତ ଅଦରକାରୀ ପୁରୁଣା କାଗଜର ମଣ୍ଡକୁ ଚୂର୍ଣ୍ଣ କରି ମିଶାଇ ଦିଅନ୍ତି ଫୁଲ ଚୂର୍ଣ୍ଣ ସହ। ସେଥିରେ ତିଆରି ହୁଏ ପ୍ରାକୃତିକ ବାସ୍ନା ଦେଉଥିବା ଧୂପକାଠି। ମୋବାଇଲ ୟୁଟ୍ୟୁବରୁ ଏଭଳି କୌଶଳ ଶିଖିବା ପରେ ଗଞ୍ଜାମର ଜଣେ ବାଣିଜ୍ୟ ଛାତ୍ର ମଉଳା ଫୁଲର ବାସ୍ନାରେ ଗଞ୍ଜାମକୁ ମହକିତ କରିବା ସହିତ ଅଗରବତୀ ବ୍ୟବସାୟରେ ଦେଖିପାରିଛନ୍ତି ସ୍ୱାବଲମ୍ବୀ ହେବାର ସମ୍ଭାବନା। ଲକଡାଉନ ସମୟରେ ସୋସିଆଲ ମିଡିଆକୁ ନିଜ ଜୀବିକା ପାଇଁ ଉପଯୋଗ କରିଥିବା ଏହି ଛାତ୍ର ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ପୋଡ଼ିଙ୍ଗି ଗାଁର ଶିବା ପାତ୍ର। ଶିବା ବାସି ଫୁଲର ବର୍ଜ୍ୟରୁ ମହାଶକ୍ତି ଅଗରବତୀ ଭଳି ବେଷ୍ଟ ଉତ୍ପାଦ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଦେଇପାରିଛନ୍ତି ଜୀବିକା। ଏହାର ଲାଭରୁ 35% ଅର୍ଥ ଜନକଲ୍ୟାଣ ଦିଗରେ ଖର୍ଚ୍ଚ ପାଇଁ ହିଞ୍ଜିଳିକାଠୁ ସେବା ସମିତି ନାଁରେ ଏକ ଦଳ ଗଢ଼ିଥିବା କହିଛନ୍ତି ଏହି ଉଦ୍ୟୋଗୀ। ତ ମୁଁ ପ୍ରତିଦିନ ମୋବାଇଲ ଦେଖିହେବ ତ ସେ ୟୁଟ୍ୟୁବ ମୁଁ ଦେଖିଲି ଆଉ ମୋ ଗୋଟେ ମୋ ନିଶା ହେଉଛି ଲୋକଙ୍କ ସେବା କରିବା। ତ ପ୍ରତିଦିନ ବାବାଙ୍କୁ ଟଙ୍କା ମାଗିକି ଲୋକଙ୍କ ସେବା କରିବାଟା ମୋତେ ହୃଦୟ ପୀଡ଼ା ହେଉଥିଲା। ତ ମୁଁ ଯେଉଁ ବିଜନେସ୍ ଷ୍ଟାର୍ଟ କରିଛି ସେଥିରୁ ଯେଉଁ ପ୍ରଫିଟ୍ ହେଉଛି ତା'ର 35% ମୁଁ ଗୋଟେ ଗ୍ରୁପ୍ ଖୋଲିଛି ହିଞ୍ଜିଳିକାଠୁ ସେବା ସମିତି। ସେ ଗ୍ରୁପ୍ରେ ଆମେ କଲେଜ ଷ୍ଟୁଡେଣ୍ଟ ମୋର ଦେନ୍ 55 ଅଛୁ। ସେଥିପାଇଁ ମୁଁ ମୋ ପ୍ରଫିଟ 35% ଡୋନେଟ୍ କରିଦେଉଛି। ସେଥିପାଇଁ ଆମେ ଗରିବ ଲୋକମାନଙ୍କୁ ହେଲ୍ପ କରୁଛୁ। ମହାମାରୀ ପାଇଁ ସାରା ବିଶ୍ୱ ଘରେ ରହିଥିବା ବେଳେ ଶିବା ଏଭଳି ବିପଦକୁ ନିଜ ପାଇଁ ସୁଯୋଗରେ ପରିଣତ କରିଥିଲେ। ମୋବାଇଲରେ ମନୋରଞ୍ଜନ କରି ସେ ଶିଖିଥିଲେ ବର୍ଜ୍ୟରୁ ଧୂପକାଠି ତିଆରିର କୌଶଳ। କେବଳ ଶିଖି ଚୁପ୍ ରହିଯାଇନଥିଲେ ବରଂ ଆରମ୍ଭ କରିଥିଲେ ମିଶନ। ସାଇକେଲରେ ବ୍ୟାଗ୍ଟି ଓହଳାଇ ସେ ଆରମ୍ଭ କରିଦେଇଥିଲେ ଅଲୋଡ଼ା ହୋଇଯାଇଥିବା ବାସି ଫୁଲର ସଂଗ୍ରହ। ଏବେ ଏହି ମଉଳା ଫୁଲ ଓ ପୁରୁଣା କାଗଜରେ ପ୍ରସ୍ତୁତ ଶିବାଙ୍କ ଅଗରବତୀକୁ ଗ୍ରାହକ ପସନ୍ଦ କରୁଛନ୍ତି। ମୋତେ ଦେଖି ବହୁତ ଖୁସି ଲାଗିଲା। ମୁଁ ମଧ୍ୟ ଦିନେ ଗଲାବେଳେ ମନ୍ଦିର ଫୁଲ ଫୁଲ ଗୋଟଉଛି ବୋଲି କ'ଣ ଏହା କରିବୁ ରେ ବୋଲେ ମାମୁଁ ହିଁ ଭଣଜା ଲେଖା ମୋର ବୋଲେ ମାମୁଁ ହିଁ ଗୋଟେ କରିବାକୁ ଚେଷ୍ଟା ଚଲେଇଛି ଆଉ ତାପରେ ମଧ୍ୟ ସେ ଚଲେଇଛି ସଫଳ ମଧ୍ୟ ହେଲା। ସେ ବହୁତ ଭଲ ପିଲା ଶିବା ଆଉ ତା ପାଇଁ ବୋଲି ମଧ୍ୟ ଗୋଟେ 10-15 ପରିବାର ବଞ୍ଚୁଛନ୍ତି। ଅନେଷ୍ଟ ପିଲା ପରିଶ୍ରମୀ ପିଲା ମହାଶକ୍ତି ଅଗରବତୀ ଦିଅ ବୋଲି ମାଗୁଛନ୍ତି। କେମିତି ବେପାର ହେଉଛି ଆପଣ? ବେପାର ଭଲ ଚାଲିଛି। କିଛି ରେଟ୍ କେମିତି ଅଛି? ରେଟ୍ 10 ଟଙ୍କା। ରେଟ୍ ଭଲ ପଶୁଛି? ହଁ ରେଟ୍ ମଧ୍ୟ ଭଲ ପଶୁଛି। ଆଚ୍ଛା କ'ଣ କହିବେ ଯେଉଁ ଧୂପକାଠି ସିଏ ଗୋଟେ ନିଜେ ବାହାର କରୁଛନ୍ତି ଧୂପକାଠି ନିଜ ଅଞ୍ଚଳରୁ ଧୂପକାଠି ତିଆରି କରୁଛନ୍ତି ତାଙ୍କେ ନିଜେ ଫୁଲ ସଂଗ୍ରହ କରି ତାଙ୍କେ ମେସିନ୍ ଦ୍ୱାରା ବାହାର କରୁଛନ୍ତି। କେତେ ଭଲ ଲାଗୁଛି ବେପାର? ହଁ ଧୂପକାଠି ଭଲ ଅଛି। ଆଚ୍ଛା ଲୋକମାନେ ଆଗ୍ରହ ହେଉଛି? ହଁ ଲୋକମାନେ ଆଗ୍ରହ ହେଉଛନ୍ତି। ବାସି ଫୁଲରେ ତିଆରି ଧୂପର ବାସ୍ନାରେ ଶିବାଙ୍କ ବ୍ୟବସାୟ ଏବେ ମହମହ। ଆତ୍ମନିର୍ଭର ପାଇଁ ଏକ ସାର୍ଥକ ପ୍ରେରଣା। ବରହମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।